କୋଭିଡ୍ ପରେ ମାଡ଼ ହିଁ ମାଡ଼, ଗରିବଠୁ ମଧ୍ୟବିତ୍ତ କିଏ ବି ପଡ଼ୁନି ବାଦ। ଦରବୃଦ୍ଧି ମୁଦ୍ରାସ୍ଫୀତି ଭିତରେ ପୁଣି ରେପୋ ରେଟ୍ 25 basis points ବଢ଼ାଇଲା ରିଜର୍ଭ ବ୍ୟାଙ୍କ। ମୋଟ ହାର ହେଲା 6.5%। ଗତବର୍ଷ ମେ ମାସ ପରଠାରୁ ବର୍ତ୍ତମାନ ସୁଦ୍ଧା ରେପୋ ରେଟ୍ ବୃଦ୍ଧି ହେଲାଣି 250 basis points। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି, ଆଦାନୀ ଷ୍ଟକ୍ ଛଡ଼ ସତ୍ତ୍ୱେ ବ୍ୟାଙ୍କ କ୍ଷେତ୍ର ସ୍ଥିର ରହିଛି। The MPC decided by a majority of 4 members out of 6 to increase the policy repo rate by 25 basis points to 6.5% with immediate effect. Consequently, the standing deposit facility, that is SDF rate, will stand revised to 6.5%, and the marginal standing facility, that is the MSF rate and the bank rate, 6.75%। ରେପୋ ରେଟ୍ ବଢ଼ିବା ପରେ ଏଣିକି ଋଣ ଗ୍ରହୀତାଙ୍କ ଉପରେ ପଡ଼ିଛି ଚଡ଼କ। ସବୁ ପ୍ରକାର ଇଏମ୍ଆଇ 2-4% ହେବ ମହଙ୍ଗା। ଜଣେ ବ୍ୟକ୍ତି ଯଦି 9.25% ସୁଧ ହାରରେ 70 lakh rupees 20 ବର୍ଷିଆ ହୋମ୍ ଲୋନ୍ ନେଇଛନ୍ତି ଏବଂ ଇଏମ୍ଆଇ ବାବଦରେ 64,111 ଦେଉଥିଲେ, ତେବେ ତାଙ୍କୁ 9.50% ଅନୁସାରେ ଦେବାକୁ ପଡ଼ିବ 65,249 ଟଙ୍କା, ଅର୍ଥାତ୍ ତାଙ୍କୁ ଦେବାକୁ ପଡ଼ିବ ଅଧିକ 1,138 ଟଙ୍କା। ଯିଏ 15 ବର୍ଷ ଲାଗି 50 lakh rupees ଗୃହ ଋଣ ନେଇଥିଲେ ଏବଂ 8.60% ସୁଧ ହାରରେ ଇଏମ୍ଆଇ 49,531 ଟଙ୍କା ଦେଉଥିଲେ, ନୂଆ ନିୟମ ଅନୁସାରେ ସେ ଦେବେ 50,268 ଟଙ୍କା, ଅର୍ଥାତ୍ ତାଙ୍କୁ ଅଧିକ ଦେବାକୁ ପଡ଼ିବ 737 ଟଙ୍କା। ଯିଏ 20 ବର୍ଷିଆ 40 lakh rupees ଗୃହ ଋଣ ନେଇଛନ୍ତି ଏବଂ 8.60% ସୁଧ ହାରରେ ଇଏମ୍ଆଇ 34,967 ଟଙ୍କା ଦେଉଛନ୍ତି, ତାଙ୍କ ଇଏମ୍ଆଇ ହେବ 35,604 ଟଙ୍କା, ଅର୍ଥାତ୍ ଅଧିକ ଦେବାକୁ ପଡ଼ିବ 637 ଟଙ୍କା। ଯିଏ 20 ବର୍ଷ ଲାଗି 25 lakh rupees ଗୃହ ଋଣ ନେଇ 8.60% ସୁଧ ହାରରେ ଇଏମ୍ଆଇ 21,854 ଟଙ୍କା ଦେଉଛନ୍ତି, ନୂଆ ନିୟମ ଅନୁସାରେ ସେ ଦେବେ 22,253 ଟଙ୍କା, ଅର୍ଥାତ୍ ଅଧିକ ଦେବାକୁ ପଡ଼ିବ 400 ଟଙ୍କା। ଯିଏ 20 ବର୍ଷ ଲାଗି 20 lakh rupees ନେଇ 8.60% ହାରରେ 17,483 ଟଙ୍କା ଇଏମ୍ଆଇ ଦେଉଛନ୍ତି, ସେ ଏଣିକି ଦେବେ 17,802 ଟଙ୍କା, ଅର୍ଥାତ୍ ଅଧିକ ଦେବାକୁ ପଡ଼ିବ 319 ଟଙ୍କା। ଇନ୍ଫ୍ଲେସନକୁ ନିୟନ୍ତ୍ରଣ କରିବା ବି ବହୁତ ମାଧ୍ୟମ ଅଛି। ଗୋଟେ ସୁଧହାର ବୃଦ୍ଧି କରିବା ଗୋଟେ ମାଧ୍ୟମ, ଅନ୍ୟ ମାଧ୍ୟମ ହେଉଛି ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଦର କମାଇବା, ଦରଦାମ ବୃଦ୍ଧି କମାଇବା। ଧର ଆମର ପେଟ୍ରୋଲ ଉପରେ ଅଧିକା ଟ୍ୟାକ୍ସ ନେଉଛନ୍ତି, ତାକୁ କମାଇ ପାରିବେ। GST ଉପରେ ହେଉଛି କମାଇ ପାରିବେ, ବିଭିନ୍ନ GST ଉପରେ ଯେଉଁ ଖାଦ୍ୟ ପଦାର୍ଥ ଉପରେ କରୁଛନ୍ତି ତାକୁ କମାଇ ପାରିବେ। ତେଣୁ ସେଇଟା କମିଲେ ମଧ୍ୟ ମୁଦ୍ରାସ୍ଫୀତି କମିବ। ସରକାର କିନ୍ତୁ ଏ ଲାଇନ୍ଟାକୁ ଚୁଜ୍ କରୁଛନ୍ତି। ଯେଉଁମାନେ ଖାଉଟି, ଯେଉଁମାନେ ବିଶେଷ କରି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ବ୍ୟକ୍ତିଗତ ଲୋନ୍ ଯେଉଁ ପର୍ସନାଲ ଲୋନ୍ କୁହନ୍ତୁ, ଗୃହ ପାଇଁ ଲୋନ୍ କୁହନ୍ତୁ କିମ୍ବା ଭେହିକିଲ୍ ଲୋନ୍ କୁହନ୍ତୁ, ଏ ସମସ୍ତଙ୍କୁ ବାଧିବ। କାରଣ ସେମାନଙ୍କର ଯେଉଁ ମାସିକିଆ ଯେଉଁ ଇଏମ୍ଆଇ ଦେଉଥିଲେ ସେଇଟା ଅଧିକ ଦେବାକୁ ପଡ଼ିବ। ବିଶେଷ କରି ଯେଉଁଟେ ମାସିକିଆ ଆପଣଙ୍କର ଯେଉଁ ଆକ୍ଚୁଆଲ ତାଙ୍କର ସାଲାରୀ ଉପରେ ଡିପେଣ୍ଡ କରୁଛନ୍ତି, ଗୋଟେ ଫିକ୍ସ ସାଲାରୀ ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ଆଗରୁ ପ୍ଲାନ୍ କରିଥିବେ ଯେ ଏତିକି ଆକ୍ଚୁଆଲ ହୋମ୍ ଲୋନ୍ ଦେବେ, ଏତିକି ଇଏମ୍ଆଇ ଦେବେ, ତେଣୁ ସେହି ହିସାବରେ ସେମାନଙ୍କୁ ନିଶ୍ଚିନ୍ତ ଏଇଟା ବାଧିବ। ଗତବର୍ଷ ମେ ମାସରେ 20 ବର୍ଷ ଲାଗି ଯିଏ 70 lakh rupees ହୋମ୍ ଲୋନ୍ ନେଇଥିଲେ ଏବଂ 7% ହାରରେ 54,271 ଟଙ୍କା ଇଏମ୍ଆଇ ଦେଉଥିଲେ, ବାରମ୍ବାର ବେସିସ୍ ପଏଣ୍ଟ ବୃଦ୍ଧି ଯୋଗୁଁ ତାଙ୍କ ଇଏମ୍ଆଇ ପହଞ୍ଚିଲାଣି 65,249 ଟଙ୍କାରେ। ଏହି ପରିମାଣ ମୂଳ ଇଏମ୍ଆଇ ଠାରୁ ପ୍ରାୟ 11,000 ଟଙ୍କା ଅଧିକ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।